ଏବେ ଦେଖିବା ସେଇ ଦୃଶ୍ୟକୁ, ଯେଉଁ ଦୃଶ୍ୟ ଆମ କଳା ଐତିହ୍ୟ ପରମ୍ପରାକୁ, ଆମ ଭାସ୍କର୍ଯ୍ୟକୁ ଆମର ବଡ଼ ସୁନ୍ଦର ଭାବରେ ଆମ ଗାରିମାକୁ ଲୋକଲୋଚନକୁ ଆଣେ। କିଭଳି ଭାବରେ ଚିତ୍ରଶିଳ୍ପୀ ତାର ମନର କାମନାକୁ ପରିପୂର୍ଣ୍ଣ କରିବା ପାଇଁ ସିଏ ତାର ହସ୍ତର ଚିତ୍ରଶିଳ୍ପକୁ ଧରି ବା ଆପଣମାନଙ୍କର ନିହାଣକୁ ଧରି ଆଙ୍କି ଦିଏ ଆପଣମାନଙ୍କର ମନ୍ଦିରରେ କିଭଳି ଭାବରେ ଏ ଦୃଶ୍ୟକୁ। ଅର୍ଥାତ୍ ଏଠି ଆପଣମାନେ ଦେଖିପାରିବେ ଏ ଯେଉଁ ଦୃଶ୍ୟ ସବୁ ଅଙ୍କିତ କରାଯାଇଛି, ଏହା ପଛରେ ଅନେକ କାରଣ ଅଛି। କାହିଁକି ମନ୍ଦିରମାନଙ୍କରେ ଏସବୁ ନଗ୍ନ ଦୃଶ୍ୟମାନ ଅଛି, ତା'ର ଅନେକ କାରଣ ଅଛି। କୁହାଯାଏ ଇନ୍ଦ୍ରାଦି ଦେବତାମାନେ କାମନା ପ୍ରିୟ, ତେଣୁ ଯେତେବେଳେ ସେ ମନ୍ଦିର ଉପରେ ଏଭଳି ଦୃଶ୍ୟକୁ ଦେଖନ୍ତି ସେ ଆଉ ବଜ୍ରାଘାତ କରିପାରନ୍ତି ନାହିଁ। ପୁଣି କଥା ଆସନ୍ତି, ଶିଳ୍ପୀମାନେ ବହୁ ବର୍ଷ ରହି ରହି ସେ ମନ୍ଦିର କାର୍ଯ୍ୟ କରୁଥିଲେ, ତେଣୁ ତାଙ୍କ ମନର କାମନାକୁ ସେ ନିହାଣ ମୁନରେ ଆଙ୍କୁଥିଲେ। ପୁଣି ମଧ୍ୟ କୁହାଯାଏ ଏ ନଗ୍ନ ଦୃଶ୍ୟର କାରଣ କ'ଣ? ଆପଣମାନଙ୍କ ମନ ଭିତରେ ପ୍ରଶ୍ନ ଆସୁଥିବ, କାହିଁକି ମନ୍ଦିରରେ ରହିଛି ଏ ନଗ୍ନ ଦୃଶ୍ୟ? ତା'ର ଅନେକ କାରଣ ଅଛି। ଯେମିତିକି ଶିଳ୍ପୀମାନେ, କାରିଗରମାନେ ବହୁତ ଦିନ ଧରି ମନ୍ଦିର କାର୍ଯ୍ୟ କରୁଥିଲେ, ତାଙ୍କ ମନର କାମନାକୁ ନିହାଣ ମୁନରେ କିଭଳି ଭାବରେ ସେ ଆଙ୍କିଛନ୍ତି, ତାଙ୍କ କାମନାକୁ ଆଙ୍କି ଦେଇଛନ୍ତି ଏ ଚିତ୍ରଶିଳ୍ପ ମାଧ୍ୟମରେ। ଜୀବନ ଅଛି, ଯୌବନ ଅଛି, ଆଉ ଯୌବନର ସେ ଯେଉଁ ଭାବନାକୁ ସେ ଆଜି ଆଙ୍କି ଦେଇଛନ୍ତି ଚିତ୍ର ଶିଳ୍ପ ମାଧ୍ୟମରେ। ପୁଣି ଗୋଟିଏ କାରଣକୁ ଯଦି ଆମେ ଦେଖିବା ମନ୍ଦିରମାନଙ୍କରେ ନଗ୍ନ ଦୃଶ୍ୟ ଉପରେ, ତା'ର କାରଣ ଯଦି ଦେବାଦି ଦେବ ଇନ୍ଦ୍ର ମନ୍ଦିରମାନଙ୍କ ଉପରେ ଆଉ ବଜ୍ରପାତ କରିପାରନ୍ତି ନାହିଁ। କାହିଁକିନା କାମନା ପ୍ରିୟ ଇନ୍ଦ୍ର ଯେତେବେଳେ ଏଇ ଅଶ୍ଳୀଳ ଦୃଶ୍ୟମାନଙ୍କୁ ଦେଖନ୍ତି ସେତେବେଳେ ସେ ଲୋଭଗ୍ରସ୍ତ ହୋଇଯାଆନ୍ତି, ତେଣୁ ସେ କାମନାକୁ ନଷ୍ଟ ସେ ମନ୍ଦିର ଉପରେ ଆଉ ବଜ୍ରପାତ କରିପାରନ୍ତି ନାହିଁ। ଇଏ ଦ୍ୱିତୀୟ କାରଣ। ଆଉ ତୃତୀୟ କାରଣ ମଧ୍ୟ ରହିଛନ୍ତି, ଯେତେବେଳେ ଆମେ ଭକ୍ତିରେ ଆସୁ ମନ୍ଦିରକୁ, ଯେକୌଣସି ମଣିଷ ଆସେ ଭକ୍ତିରେ ଆସେ, ତେଣୁ ଇଏ ଯେଉଁ ନଗ୍ନ ଦୃଶ୍ୟ ଇଏ ଭକ୍ତିର ପରୀକ୍ଷା। କେତେବେଳେ ମନ୍ଦିର ଉପରେ ମଣିଷର ଆଖି ପଡ଼ିଯିବ, ତା ମନ ଭିତରେ କୌଣସି ଭାବନା, ଖରାପ ଭାବନା ଜାଗ୍ରତ ହେବ, ତେଣୁକରି ଇଏ ଭକ୍ତିର ପରୀକ୍ଷା ପାଇଁ ଇଏ ଦୃଶ୍ୟମାନ ଅଙ୍କିତ କରାଯାଇଛି। ଆରେ ଏ ମନୁଷ୍ୟ, ତୁ ଭକ୍ତିର ଭାବନା ଭିତରେ ମାଆଙ୍କ ପାଖକୁ ଆ, ତେଣୁକରି ଇଏ ପାରିପାର୍ଶ୍ୱିକ ଦୃଶ୍ୟ ତୋ ମନ ଭିତରେ କିଛି ପରିବର୍ତ୍ତନ ନ ସୃଷ୍ଟି କରିପାରୁ, ତେଣୁ ଇଏ ଭକ୍ତିର ପରୀକ୍ଷା କରିବା ପାଇଁ ମନ୍ଦିରମାନଙ୍କରେ ଇଏ ନାନାଦି ପ୍ରକାର ଦୃଶ୍ୟମାନ ଅଙ୍କିତ ହୋଇଥାଏ। ତେଣୁକରି ଇଏ ସୁନ୍ଦର ଭାବନା ଭିତରେ ମଣିଷ ଯେତେବେଳେ ପହଞ୍ଚିଥାଏ ସେତେବେଳେ ତା'ର ଭାବନାକୁ ପରୀକ୍ଷା କରିବା ପାଇଁ, ତା ମନୋବୃତ୍ତିକୁ ପରୀକ୍ଷା କରିବା ପାଇଁ, ତେଣୁ ମନ୍ଦିରମାନଙ୍କରେ ଏଭଳି ଦୃଶ୍ୟ ଅଙ୍କିତ କରାଯାଇଥାଏ, ଯାହା କ୍ୟାମେରା ପର୍ସନ ଆପଣମାନଙ୍କୁ ଦେଖାଉଛନ୍ତି। ତେଣୁ ଇଏ ଆମ କଳା, ଇଏ ଆମ ଐଶ୍ୱର୍ଯ୍ୟ, ଇଏ ଆମର ଭକ୍ତିକୁ ଗୋଟିଏ ଭାବରେ ପରିପ୍ରକାଶର ଭାବନା। ଆଉ ତେଣୁକରି ଏ ମା ଶାରଳାଙ୍କର ପୀଠ ପବିତ୍ର ପୀଠ, ତେଣୁ ଯେଉଁ ପବିତ୍ର ପୀଠରେ ଆମ୍ଭେମାନେ ମନ୍ଦିରର କଳା ଐଶ୍ୱର୍ଯ୍ୟକୁ ଦେଖିପାରୁଛେ, ଏଇ ମନ୍ଦିରରେ ଆମେ ସୁନ୍ଦର ଭାବରେ ଆପଣମାନେ ଦେଖୁଛନ୍ତି କିଭଳି ଭାବରେ କାରୁକାର୍ଯ୍ୟ ଅଙ୍କିତ କରାଯାଇଛି, ଏହା ଗୋଟିଏ ସୁନ୍ଦର ଆପଣମାନଙ୍କୁ ମେସେଜ ଦେଇଥାଏ। ଇଏ ଆମ କଳା, ଓଡ଼ିଶାର ମାଟି, ଓଡ଼ିଶାର କଳା, ଆଉ ଓଡ଼ିଶାର ପ୍ରତ୍ୟେକଟି ମନର ଭାବନାକୁ ଇଏ ସୃଷ୍ଟି କରୁଛି, ଏକ ସୁନ୍ଦର ଭାବନାକୁ ସୃଷ୍ଟି କରୁଛି। ଯେଭଳି ଭାବରେ ଦେଖନ୍ତୁ ଶିଳ୍ପୀର ମନୋବୃତ୍ତି ଆଉ ଶିଳ୍ପୀର ଭାବନା, ଇଏ ସୁନ୍ଦର ଭାବରେ ଆପଣମାନଙ୍କର ଏ ସୁନ୍ଦର ଦୃଶ୍ୟକୁ ଅଙ୍କିତ କରାଯାଇଛି ଏଭଳି ଭାବରେ। ଇଏ ତେଣୁ ଭକ୍ତିର ପରୀକ୍ଷା କରିବା ପାଇଁ ଏ ନଗ୍ନ ଦୃଶ୍ୟମାନ ଅଙ୍କିତ କରାଯାଇଛି।